କାମ କରିଯାଉ ବୀର ପରି ଅଭାବ କୋଶଳ ଜୀବ ଶ୍ରୀ। କିନ୍ତୁ ପ୍ରକୃତ ସେଇ ପର୍ଣ୍ଣବୋଧ ବେଶୀ ପାଠ ପଢ଼ିଲେ ଯେ ପର୍ଣ୍ଣବୋଧ ଯେ ଜଣେ ପଢ଼ିକିରି ଜ୍ଞାନ ରୋଜଗାର କରେ ତାର ଅସୁବିଧା କିଛି ହେବ ନାହିଁ। 35 ଦିନରେ ଯଦି 35,000 ପାଇଲି ଡେଲି 1000 ଟଙ୍କା ଖର୍ଚ୍ଚ ହେବ କି? ଆମେ ତ ଡେଲି ଖଟିକିରି ଦେଶରୁ ଚଳବାର ଲୋକ, ଯଦି 1000 ଟଙ୍କା ପାଇଲି ନିହାତି ବ୍ୟାଙ୍କ ବାଲାନ୍ସ କରିବି। ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା ଯେ ପ୍ରିମିୟମ୍ କମ୍ପାନୀର ଯେଉଁ ବ୍ରଏଲର କୁକୁଡ଼ାର ଫାର୍ମିଂ ଆମେ କେମିତି କରିବା, ଆଉ କମ୍ପାନୀ କ'ଣ ସବୁ ପ୍ରୋଭାଇଡ଼ କରୁଛି, ଆଉ ଚାଷୀଙ୍କ ପାଖରୁ ଆମେ ସମ୍ପୂର୍ଣ୍ଣ ଜାଣିବା ତାଙ୍କର ଯେଉଁ ଫାର୍ମ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି। ଆଉ ମୁଖ୍ୟ ଜିନିଷ ଆମର ଜାଣିବାର କଥା ଯେ ଏଇ ଯେଉଁ ଘର ହେଇଛି, ଘରର ସାଇଜ୍ ରହୁଛି 151 ଫୁଟ୍ରେ ଆମର 23 ଫୁଟ୍। ତ ଏଠି ଯେଉଁ କୁକୁଡ଼ା ରହୁଛନ୍ତି, ଇଏ କେତେ ହଜାର କୁକୁଡ଼ାର କାପାସିଟି ଅଛି ଯେଉଁ ଫାର୍ମରେ? ଯେଉଁ ଫିଡ଼ର ଡ୍ରିଙ୍କର ଆଉ ଯେଉଁ ସାଇଡ଼୍ରେ ସବୁ ଜାଲି ଲାଗିଛି ଆଉ ଫ୍ୟାନ୍ ଲାଗିଛି, ଏ ବାବଦରେ ଆମର ଯେଉଁ ଫାର୍ମରେ କେତେ ଟଙ୍କାର ଖର୍ଚ୍ଚ ହେଇଛି ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ ବର୍ତ୍ତମାନ ଡେରି ନ କରି ସିଧା ଯିବ ଆମର ଟପିକ୍ ଉପରକୁ। ଆଉ ତା ପୂର୍ବରୁ କହି ରଖେ ଯେ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା ନମସ୍କାର। ନମସ୍କାର, ଆପଣଙ୍କୁ ଆମର ଚ୍ୟାନେଲ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି ପ୍ରଥମେ। ଆଉ ଏଇ ଯେଉଁ କୁକୁଡ଼ା ଫାର୍ମ ଆପଣ କରିଛନ୍ତି, ଏଇଟା ଆଗରୁ ଆପଣଙ୍କର ବିଜନେସ୍ ଥିଲା କୁକୁଡ଼ା ବିଜନେସ୍, ନା ଏଥର ମାନେ ନୂଆ? ନା ନା, ବିଜନେସ୍ କିଛି ନାହିଁ, ମୁଁ ଲେବର ଲୋକ ଖଟିକି ଖାଉଥିଲି। ଆଜ୍ଞା ଆଜ୍ଞା। ତ ଯେଉଁ କୂଅ ବି ଖୋଳିବେ 40 ଫୁଟ୍ କି 50 ଫୁଟ୍, ସେମିତି ପଇସା ରୋଜଗାର କରିବା। ତାପରେ ଛୁଆଟା ଆସ୍ତେ ଆସ୍ତେ ବଡ଼ ହେଇଗଲା, ବଡ଼ ହେଲା ବେଳେ ଆମର ବାରିଦା ଲାଲା ମାରଡ଼ି କମ୍ପାନୀରେ ବର୍ତ୍ତମାନ ଏପଟେ କରୁଛି, ଚିତ୍ରଳା ପାଖାପାଖି ଏମିତି ଗୋଟେ ବୋଇଲ ଫାର୍ମ ବୁଲିବା ପାଇଁ ଗଲା, ତା ସାଙ୍ଗ ଗୋଟେ ମାହାତ ଲୋକ କରିଛି। ଗଲାବେଳକୁ ସେ କହିଲେ ଯେ ଆଉ ତୁ ବି ତାହେଲେ ବାପା ବହୁତ ପସନ୍ଦ କରୁଛନ୍ ଆଉ ବହୁତ ରିସ୍କ କାମ କରୁଛନ୍, କୁହ ଏକ କାମ କରୁ, ଗୋଟେ ଆସ୍ତେ ଆସ୍ତେ ଗୋଟେ ଫାର୍ମ କରା ଭଳିଆ, ଯାହା ହଉ ଘରେ ବସିକି 2 ପଇସା ମିଳିବ। ସେଇଠୁ ଦେଲାବେଳେ କହିଲା କିଏ କମ୍ପାନୀ? କହିଲେ ଆମର କମ୍ପାନୀ ଧରୁଛୁ, ତୋର ଯେଉଁ ପାଖରେ ହେବ ଭଲ କମ୍ପାନୀ ସେଇଟା କର। ତାପରେ ଗୋଟେ ପ୍ରିମିୟମ୍ କମ୍ପାନୀ ସହିତ ପୁନର ଗୋଟେ ଆଣିଲେ, ଆଣିଲାବେଳେ ସେ ସୁପର ଭାଇ ଆସିଲେ ମୋତେ ବହୁତ ହେଲ୍ପ କଲେ, କହିଲେ ଆପଣଙ୍କ ଜାଗା ଭଲ ସବୁ ଭଲ ଆଉ ଏଠି କରିବ କଲେ ମୁଁ ଚିହାଁ ଛାଡ଼ିଦେବି। ମୁଁ କହିଲି ତୋ ପଇସା ପତ୍ର ନାହିଁ, ଆଉ କେମିତି ଘର କରାଯିବ? କହିଲା ଘର ଟିକେ ହାଇଟ୍ ହେବ ଆଉ ଯେମିତି କରିପାରିବ ଯେ ଭଲ ହେବ, ସେମିତି ଫ୍ୟାନ୍ ହେମିତି ଗରମ ଦିନ ଆସୁଛି ଆଉ ପାଣି ଉପରେ ପାଣି ସେଜିନ ଛାଟିବ ମେସିନ୍ ଦ୍ୱାରା ଖରାଟା ପାଇଁ କୁଟା ପଡ଼ିବ, ଟୋଟାଲ୍ ଘର ହେଲା ପରେ ଆମେ ଚିଆଁ ଛାଡ଼ିଯିବ। ସେମାନେ ଡାଇରେକ୍ସନ୍ରେ ଡାଇରେକ୍ସନ୍ ଦେଲା ପରେ ଛୁଆ କହିଲେ କହିଲା ଆଉ ତାହେଲେ ଯେସେଇ କରିବ, ଆପଣ 2 ଦିନ ଡେରି ହେଉ, ଆସ୍ତେ ଆସ୍ତେ କରିବା। ତାପରେ କଲାବେଳକୁ ମୁଁ ଗୋପୀରୁ ଆଜ୍ଞା ସବୁ ନେଇ ଆସିଲି, ଖୁଣ୍ଟ ଗୁଡ଼ାକ 14 ଫୁଟିଆ ଆଉ ସାଇଡ଼୍ ଖୁଣ୍ଟ 8 ଫୁଟିଆ ସେଠି ଆଣିଲି, ଗୋପୀରୁ ଆଣିଲି। ତାପରେ ଆମର ଅଳାକୁଳାରୁ ଆଣିଲି 10 ଫୁଟିଆ ଇଟା ଗୁଡ଼ାକ ଗେବୁଲ ପାଇଁ। ତାପରେ ଲେବୁଲ ଲଗେଇଦେଲି, ଆଣିକି ସବୁ ଟିକେ ହାଇଟ୍ କରିକି ସାଇଡ଼୍ କାଠ ଦେଇକି ବାଉଁଶ କାଟି ଆମର ପଟାସ ଶଳା 200 ପିସ୍, ଏଜଷ୍ଟର 200 ପିସ୍ ହେଲା। ଏମିତି ଟୋଟାଲ ଆମର ଯେଉଁ ପାଣି ଖାଇବାର ଜିନିଷ ସବୁ ଆଣିଲି, ଆମର ମେଦନାପୁର କେଶିଆଳିରୁ ଆଣିଲି। ତାପରେ ଆମର ପାଇପ୍ ଯେଉଁ ଟାଙ୍କି ପାଇପ୍ ଆମର ବାରିଦା ଡାକ୍ତରଖାନା ମେନ୍ ସାମ୍ନା ଛକ ସେଇ ଦୋକାନରୁ ଆଣିଲି। ସେ କେତେ ଟୋଟାଲ ଖର୍ଚ୍ଚ ହେଇଗଲା ଘରଟାରେ? ଖର୍ଚ୍ଚ ଟୋଟାଲ ବର୍ତ୍ତମାନ 6,30,000 ଟଙ୍କା ହେଇଛି ସବୁ ଟୋଟାଲ। ସେ ଭିତରେ ଆଉ ଖାଲି ଉପରେ ପାଣି ଛାଟବାରଟା ଆସିନି, ସେଇଟା 2-4 ହଜାର ସେଇଟା ହେଲେ ହେଇଗଲା, ଘର ପୁରା ଓକେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଆପଣ ତ କିନ୍ତୁ ଆପଣଙ୍କର ଯେଉଁ ବ୍ଲକରେ ରହିଲେ ଯେଉଁ ଆମର ଯେଉଁ ପଶୁ ଡାକ୍ତର ହେଲା, ପଶୁ ଡାକ୍ତରଖାନା ଯେଉଁ ରହିଲା ତାଙ୍କ ମାଧ୍ୟମରେ ଯାଆନ୍ତୁ ହେଲା। ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ଆପଣ ସେ ସ୍କିମ୍ ତାଙ୍କ ପାଖରେ ବୁଝାବୁଝି କରିକି ଆପଣ ଆଉ ଟିକେ ଫାର୍ମଟାକୁ ବଡ଼ କରନ୍ତୁ ନା। ଯାହା ବି ହଉ ଆମର ସୁରାପୁରା ବ୍ଲକର ଯେଉଁ ଭିଏସ୍ ସାର୍ ବେହେରା ବାବୁ, ସେ ମୋତେ ବି କହିଲେ ପ୍ରସିଦ୍ଧି ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି, ତାଙ୍କ କଥାରେ ମୁଁ ଆଜି ଆଗେଇଛେ। ଏବଂ ସରପଞ୍ଚ ବି ଆମର ଯେଉଁ ଅଁଳାକୁଆ ସରପଞ୍ଚ ସରେନ ଆମର ସୁନାରାମ ସରେନ, ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍, ତାପରେ ବି ସେ ବି ସାହାଯ୍ୟ କରିଛନ୍, ଆଜି ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଭଗବାନଙ୍କ ଦୟା, ମୁଁ କିଛି ତ ନେଇ ଆସିନି, କିଛି ନେଇ ଯିବାର ନାହିଁ, ନାଲା ବାଲା ଦେ ନା ବାଲା ସେ ଏକା ହେଲା, ମୁଁ ସେଇ ଭସାରେ ଚାଲିଛି ଆଉ ଯାହା ହେଉଛି ହଉ। ଆଉ ଇଏ କମ୍ପାନୀ ଆପଣଙ୍କୁ କେମିତି କ'ଣ ମାନେ କମ୍ପାନୀ ସାହାଯ୍ୟ ବୋଧରେ ମୁଁ ଘର ହେଇଗଲା, ଘର ହେଲା ପରେ ଦେଖିକି ସବୁ ଖୁସି ହେଲା, ଖୁସି ହେଲା ବେଳେ କହିଲା ଠିକ୍ ଅଛି ଅମୁକ ଦିନକୁ ଚିଆଁ ଛାଡ଼ାଯିବ, ଚିଆଁ ସେ ଛାଡ଼ିଦେଲେ ଆଣି ପହଞ୍ଚେଇଲି। ମୁଁ ତ କିଛି ଜାଣିନି, ଫାଷ୍ଟ ଆଣି ପହଞ୍ଚେଇ ଦେଲା ବେଳକୁ ଗୋଟେ ଆମ ଟିଣି ଗୁଲେଇ କରିଦିଆହେଲା, ଗୁଲେଇ କରିଦେଇକରି ପ୍ରତ୍ୟେକ 24 ଚିଆଁରେ 6 ଗୁଲେଇ କରାଗଲା, ଗୁଲେଇ କରା ସମାନ ସମାନ ରଖି ଦିଆଗଲା। ଆଣି ପହଞ୍ଚେଇଲା ବେଳକୁ ଫାଷ୍ଟ ଦିଆଗଲା ଆମର ଗ୍ଲୁକୋଜ୍ ପାଣି ଦିଆଗଲା, ଘଣ୍ଟେ 1.5 ଘଣ୍ଟା ପରେ ତାକୁ ଦାନା ଦିଆଗଲା,
तापर गुटे थंडा से टिके थिला सेते समय जे थंडा लागले गुटे जगह रे ढुळाई जान ताकु भिणा पई से राती दिन 24 घंटा तक पोषण दरकार जा फळी के गुटे जगह रे हेगला जा काम रहता मुरी मरब जे भय होची बहुत माने दुई दा राती सुइतली नी एवं प्रथम तो गुटे इंटरेस्ट थिला देखे कि भल रेजल्ट कंपानी भी बहुत खुशी बहुत भल है गोटे गोटे 2 किलो 600 800 भी होगा मैंने इमें गभारे 2 किलो उपरे सब गड़ आसा बनस मैं मुझे जानी जितकी मानने शहे पाँचटा मोरा मरीगले किस गोटे छाड़ ना कि आम थे कम मरला से पैसा जो ये से रेट आमको बोनस बोली कैसे 4000 पाखापी टाँग मिलला कंपानी को मोर बहुत बहुत धन्यवाद घर बस मत सब जुगे दूसरी दाना मेडिसिन सब डेली आसिक इलेक्ट्रिक इलेक्ट्रिक पानी सब जिस आप फर्स्ट टाइम करले जो कुकुड़ा फार्म भैक्सीन देवे किसी असुविधा होता है भैक्सीन द्वारा मुझे कमी देवी कमी किस मुझे जानी कई थरबी तीन छुआ है नरम जिन देसी कुकुड़ा किसी नहीं से कले धरवा कायदा देखेदे एम धरव एम बुढ़ाटा ये धरव से ठीक आखिरी पड़ो राय रही है फास्ट फास्ट जिते दिल 2400 से हमको माने आम छुआ भी लोक डाक्त गल हाथ गोटे जिते कम 50 कम्रे कई आसवे कि 2 घंटा हेले भी पुलारे आजिकल कई आसवे तो जहाँ आसले जहाँ शक्ति देली देला बेलू से 2 घंटा हाँ 2.5 घंटा 3 घंटा लगला नेक्स्ट जिते भैक्सीन है आउ कम टाइम है ये बेच रे आमको निजे कूलानी राय रे मारिदेली आम स्त्री जो सुभराजर देखिए खुशी है तापरे कहला जहा मामू सार मुझे कि जानी मोर किसी भूल के अच्छी कि मत कंपानी मत न देखेदे मुझे ठीक किस करी मत कि भूल अच्छे आपदे ना कहला ना ठीक अच्छे किसी असुविधा नहीं सका पाइले 24 घंटा हे 24 घंटा सरला पाल बंद कर स्प्रे हे तापर दाना दिजाव तापर पा दिजाव है सब परिष्कार करें खिया खिया पिया कर तापर समस्त आगे छुआ कथा मानव कि कुकुड़ा कथ मानव किए बर्तमान दाना बाल्टी देखा मैं चढ़ी जी मनस खोपी दौन से आगे से जापर कथ कहीपर आपको ट्रिटमेंट ठीक रखा दरकार है जमी चाष करते कले बिल से बिल कह मत सार दि आमको निजे आमती कले एमती कले गए आपे डायरेक्ट आस नहीं बहुत फार्म बोली से कह कि नहीं आपे आपे होवश्य ठाकुर द्वारा से कंपानी जमी कले से जहाँ चली आते बेस अभिज्ञता है अभिज्ञता मेडिसीन कथा मेडिसीन तो मुझ फोटो देखे मुझे पढ़ी जाने ये मेडिसीन किस किसी खाली कंपानी से कहना ये टाइम देव से टाइम देव एतक देव एतक एतक जहाँ कौन डायर सब से हिसाब से चली ठाकुर द्वारा जहाँ हूँ कि गवर्नमेंट किसी मतलब हेल्प कर कि हाथ टे बढ़े मुझे आगे जी मो पूरा आशा अच्छे आई लेबर फोर रखे मुझे एकला खटिक छोला मैं खटार एक्सपर्ट है मैंने 2300-2400 कुकुड़ा एका छुआ गाँव छोटे बापा लगे घंटे अधे आस कम बड़ा तो बाहर रोचे छुआ फास्ट बैच बैच रे पाइली मुझे 35,000 अशी ना 80 टाँग एमती पाइली 35,000 हाँ 35,000 रहा इलेक्ट्रिक फिलेक्ट्रिक जहाँ खर्च मोर से रहा इलेक्ट्रिक बिल आउ सब तो पेट पेटना से मोर मसिक 35 दिन 35,000 पाइली डेली 1000 टाँग खर्च हम कि तो डेली खटे चलवार लोक जो 1000 टाँग पाइली निहाती बैंक बैलेंस करी निश्चय से आए कि दुईटा लोक रखिकी दुईटा पर जमी दुईटा पर चल पारे चढ़े लोक गरीब दुखी अच्छा जे आस ये छाई में बस कम करो उद्योग करो दु पैसा रोजगार करो तुम्हें भी शांति मुझे शांति गवर्नमेंट भी मत जानवी मत गवर्नमेंट हेल्प कला किसी ना भी आप तो दुईटा पर किसी चलई पारे आराम भावार किसी नहीं मुझे चलेबी अटोमेटिक चल से मुझे एक पारि कि अटोमेटिक सिस्टम हम जो मुझे चल पारे आ दुज रखी से शांति दु पैसा रोजगार कर मासिक जेतु 5,000-6,000 कर्म हिसाब से पाइबे भावार किसी नहीं आपन बहुत बहुत धन्यवाद आप मूल्यवान समय आमको आशा करी आपड़ोट निश्चय भल लगी जो भिडियो भल लगी गोटे लाइक करेंगे सेयार करेंगे और आपंकर मतामत कमेंट बक्स निश्चय लिखे
आदि आपंकर कौन से प्रश्न थाए तो आप प्रश्न को कमेंट बक्स में लिखुद आ प्रश्न उत्तर देवा यथसंभव चेष्टा करी आदि चैनल को आप सब्सक्राइब करना तेज चैनल को सब्सक्राइब कर दिखुं आ बेल आइकन को प्रेस कर दिखुं लेटेस्ट भिडियो अपडेट पाया आज ये पुणी देखा परवर्त भिडे धन्यवाद। धन्यवाद।